ଦୀର୍ଘ 50 ବର୍ଷ ଶାନ୍ତିର ଯାତ୍ରା ପରମ୍ପରାର ପରିବର୍ତ୍ତନ ସେଇ ଲୋମଟାଙ୍କୁରା କାହାଣୀ ଯାହା ପ୍ରତ୍ୟେକ ଯାତ୍ରା ଦଳକୁ ଯାତ୍ରା ନାଟକ ରିକ୍ଲାର ହେଲେ ଜଳ ଆସିଯାଏ। ଓଡ଼ିଶା ଯାତ୍ରା ଜଗତରେ ସୃଷ୍ଟି କରିଥିବା ମାଇଲ ଖୁଣ୍ଟ ଏବଂ ଓଡ଼ିଶାର ପ୍ରତ୍ୟେକ ପରିବାର ଦେଖିଲା ଭଳି ଶିଖିଲା ଭଳି ଏକ ଶିକ୍ଷଣୀୟ ନାଟକ ଯେଉଁ ନାଟକ ଆପଣମାନଙ୍କୁ ମନେ ପକାଇ ନେବ ସେଇ ଦୀର୍ଘ 160 ବର୍ଷ ତଳର ଲୋମଟାଙ୍କୁରା ଦୃଶ୍ୟର କଥା। ଆସନ୍ତାକାଲି ଆପଣମାନଙ୍କୁ ଭେଟି ଦେଉଛି ଯାତ୍ରା ଇନ୍ଦ୍ର ଭୁବନ ତା ଅନୁଷ୍ଠାନର ସେଇ ଗଳ୍ପ ଗୌରବର ନାଟକ। আসন্তাকালি এই স্টেজে আপনারা দেখিବାକୁ ପାଇବେ